ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my another channel. Sunday ଦିନ ପାପା, ମମି ସମସ୍ତେ ଆମେ ସକାଳୁ ସକାଳୁ ରେଡ଼ି ହେଇଯାଇଥିଲୁ ବାପ୍ସ ହିନ୍ଦୁ ଟେମ୍ପଲ୍, ଯାହାକି ୟୁଏର ସବୁଠୁ ବଡ଼ ହିନ୍ଦୁ ପାରମ୍ପରିକ ମନ୍ଦିର। ଏହା ବାପ୍ସ ସ୍ୱାମୀନାରାୟଣ ସଂସ୍ଥା ଦ୍ୱାରା ନିର୍ମିତ ହୋଇଛି ଏବଂ ଏହାର କାରୁକାର୍ଯ୍ୟ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ଏହି ମନ୍ଦିରଟି ମଣ୍ଡେ ଦିନ ବନ୍ଦ ରହେ ଏବଂ ମନ୍ଦିରକୁ ଆସିବାକୁ ହେଲେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼େ ଏବଂ ମନ୍ଦିର ପାଇଁ ବି ସ୍ପେଶିଆଲ ଡ୍ରେସ୍ କୋଡ଼୍ ରହିଛି। ତେଣୁ ମନ୍ଦିର ଆସିଲା ପୂର୍ବରୁ ଆପଣ ଭଲସେ ଗାଇଡ଼ଲାଇନ୍ ପଢ଼ିକି ଆସିବେ। ଏହି ମନ୍ଦିରଟି ଫେବୃଆରୀ 14, 2024ରେ ଆମର ପ୍ରାଇମ୍ ମିନିଷ୍ଟର ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିଲା। ସାଙ୍ଗମାନେ, କୁହନ୍ତୁ ନା, ଆପଣ ଯଦି ଫରେନ୍ କଣ୍ଟ୍ରି ଆସି ଯେତେବେଳେ ଆପଣଙ୍କ କାନରେ ଆପଣଙ୍କ ମନ୍ଦିରର ଘଣ୍ଟିର ଶବ୍ଦ ଶୁଣାଯିବ, ତାହେଲେ ଆପଣ କେମିତି ଫିଲ୍ କରିବେ? ଆମେ ବି ସେଇଭଳି ଅନୁଭବ କଲୁ। ଆମେ ସମସ୍ତେ ଭାବବିହ୍ୱଳ ହୋଇଯାଇଥିଲୁ। ସ୍ପେଶିଆଲି ପାପା, ମମି ବହୁତ ଖୁସି ହେଉଥିଲେ ଏବଂ ସେମାନେ ମଧ୍ୟ ଭାବବିହ୍ୱଳ ହୋଇଯାଇଥିଲେ। ମନ୍ଦିରଟି ପୁରା ମାର୍ବଲ ଏବଂ ପିଙ୍କ ରକ୍ ସଲ୍ଟରେ ତିଆରି ହେଇଛି ଏବଂ ମନ୍ଦିରରେ ଜମାରୁ ବି ସିମେଣ୍ଟର ବ୍ୟବହାର କରାଯାଏ ନାହିଁ। ମନ୍ଦିରଟିରେ ପ୍ରତିଦିନ 7:30ଟାରେ ଗଙ୍ଗା ଆଳତୀ ହୁଏ। ଆପଣ ଦେଖିପାରୁଥିବେ ପାପାଙ୍କ ବ୍ୟାକ୍ ସାଇଡ଼୍ରେ ସେଇଠି ଗଙ୍ଗା ଆଳତୀ ହୁଏ। ଡିଟେଲ୍ସ ଜାଣିବାକୁ ନେକ୍ସଟ